ବଜାତି ପାଇକିନା ରାତି ସାରା କୋଉଠି ଗାଣ୍ଡି ବରଉଥିଲୁ? ଶଳା ମୁଁ ଗୋଟେ ରାତି ପାଇଁ କଣ ପଳେଇଲି ବାହାରକୁ, ମୋ ପୋଖରୀରୁ ସବୁ ମାଛ କିଏ ଧରିକି ନେଇ ପଳେଇଲେ। ମୁଁ କଣ କରିବି ଯେ, ମୁଁ କଣ ରାତି ସାରା ପୋଖରୀ ପାଖରେ ଜଗି ବସିଥାନ୍ତି? ସେ ରାତିରେ ଶୋଇଲା ଅବସ୍ଥାରେ କିଏ ମତେ ଧରିକି ନେଇ ପଳେଇଥିବେ ଆଉ। ଆଲୋ ବଜାତି ମାଇକିନା ରାତିରେ କୋଉ ଘଇତାକୁ କୁଣ୍ଡେଇ ଧରିକି କାହା ପାଖରେ ଶୋଇଥିଲୁ? ରାତିରେ ସବୁ ମାଛ କିଏ ଧରିକି ନେଇ ପଳେଇଲା? ଛି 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 ଛି। ତମେ ଏମିତି କଣ କହୁଛ ଯେ? ମୁଁ ତ ମୋ ସ୍ତ୍ରୀ, ମୁଁ ତମ ଛଡା କେବେ ବି କାହା କଥା ଭାବିନି, ତମେ ମତେ ଏମିତି କହୁଛ? ତୁ କିଏ ପୋଖରୀରୁ କିଏ ମାଛ ନେଇଗଲେ ସେଟା କଣ ମୋ ଦୋଷ? ମୁଁ କଣ ରାତି ସାରା ପୋଖରୀ ହୁଡାରେ ବସିଥାନ୍ତି? ଆଲୋ ମାଇକିନା ତତେ ମୁଁ କଣ କହୁଛି ତୁ ରାତି ସାରା ପୋଖରୀ ହୁଡାରେ ବସେ? ଆରେ ପୋଖରୀରେ କିଏ ମାଛ ଧରିକି ନେଇ ପଳେଇଲା, ତୁ କଣ ଟିକେ ସୋର ଶବ୍ଦ ପାଇଲୁନି? ଆଲୋ ତୁ କଣ ଅଫିମ ଖାଇକି ଶୋଇଥିଲୁ? ତମେ ମତେ ଏମିତି ଜମା ବି କହନା। ମୁଁ କଣ କରିବି ଯେ, କିଏ ମାଛ ଧରି ପଳେଇଲା? ତମେ ମତେ ସବୁବେଳେ ଖାଲି ଗେରେ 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 ହୁଅ। ତମେ ଯଦି ଏମିତି କରିବ ତାହେଲେ ମୁଁ ତମ ସହିତ ଘର ସଂସାର କରିବିନି, ବାପ ଘରକୁ ଚାଲିଯିବି। କେତେ ଶ୍ରଦ୍ଧାରେ ପଡା ମାଛ ପୋଖରୀ ଛାଡିଥିଲି, ଭାବିଥିଲି ତାକୁ ବିକି ମାଗିକି ଗୋଟେ କୁଟା ଘର କରିବି, କିନ୍ତୁ କୌଶଳା ମୋର ପୋଡା ମାଛ ନେଇକି ପଳେଇଲା। ଗୋଟେ ଦିନ ଗାଁରୁ ସହରକୁ ପଳେଇଲି ବୋଲି ମୋର ପୁରା ପୋଖରୀ ଖାଲି କରିଦେଲା। କୋଉ ଭାଗ୍ୟଟା ନେଇକି ପଳେଇଲା ରେ ମୋ ପୁରା ମାଛ। ହେ ଭଗବାନ, ମୋ ମାଛ କିଏ ଦେଲା? ଆରେ ହରିଆ, ଆଚ୍ଛା Download ShareChat.